तू चंदन पढ़ना थिलु ना तथे सब कौट मिलना हाँ अजय सीमा तो आम घरे ही थिला ना ले तू तारा ये ड्रेस गुड़ा कौट पाइलु ना दादा सीमा घरे न थिला हे भगवान गला अभिमन्यु पाई बसे फाशे भाज तो ये निजे छंदी पड़े सीमा हजार विषय भाज भाई सब कथा लुचे रखी कहीं से मने मने भावुले भाई जाणी आगु सीमा मिलजी बोली हेले अजय एवं जहा सब कहे मत लगुचे ये महाभारत हो सीमा एठी नथिला शशिकला ता माने तमे मते दादा खुड़ी और पीसी को संगे काली सीमा चंदन पटना गाँ को जाइथिला ए गाँव रे तो प्रोग्राम रे तुमको चीफ गेस्ट करी डकाई जाइथिला हेले तम बदल रे काली सेठी खुड़ी जा सीमा हजि जाइला काली सेठी ताकू बहुत खोजाखोजी चलता मु भी ताकू बहुत खोजी थी घर घर बुरी ता फोटो धरी समस्त को ता विषय पचार थिली सेतिक बेले जड़े माछ धरले घर को जाके ताको पचारला बेलकू से कहला जे ए झियो तो पानी रे खेलुथला आउ पानी रे खेलु खेलु हठात से नई पानी रे कोडे भासी गला अरे सकाळ सकाळ उठे की पाला चली छी हल रे ते भिड़ कहीं माँ कौन है तापर से माछ धराली को सांगर नहीं मु ता सहित बहुत खोजाखोजी कली हेले मत केवल सीमार से ओदा ड्रेसटा मिलला ता बॉडी मु पाइली नहीं झियो को आपण घर को भरोसा छाड़ी जाइथिलु आपण आम भरोसा यही मूल देले आप झियो छाड़ी चली गला तार जीवन चली गला अथच अथच आपण काली ठारु आम झियो हजि जाइछि हेले आपण माने हमकु मिछ कहिले कहिले अभिमन्यु बाबूंक सह बुलिबाकु जाइछि
ହେଲେ ଆଜି ମୋ ଝିଅ ପାଣିରେ ଭାସି ଯାଇଛି। ସାମନ୍ତ ସିଙ୍ଗାର ବଂଶର ମାଲିକାଣୀ ଆମେ ଦଶକଡ ଗାଁର ସାତାଣୀ ବୋଲି ଆମେ ଆପଣଙ୍କ ଉପରେ ଯୋଉ ବିଶ୍ୱାସ ରଖିଥିଲୁ ଆପଣ ସେ ବିଶ୍ୱାସରେ ବିଷ ମିଶାଇ ଦେଲେ। ସାତାଣୀ ବିଷ ମିଶାଇ ଦେଲେ। ଆମ ଝିଅ ବାହା ହବ, ଘର ସଂସାର କରିବ, କେବଳ ମୋର ଗୋଟିଏ ଝିଅ, ସେଥିପାଇଁ ତାର ବାହାଘର ଧୁମଧାମରେ କରିବି। ଏମିତି ଭାବି ଆମେ ତା ପାଇଁ କେତେ ବ୍ୟବସ୍ଥା କରିଥିଲୁ, ହେଲେ ଆମ ଝିଅ ଏ ଦୁନିଆରେ ନାହିଁ, ଏ ଦୁନିଆରେ ଆଉ ନାହିଁ। କିନ୍ତୁ ଆମେ ଚୁପ୍ ହେଇ ବସିବୁନି ସାତାଣୀ, ଆମ ଝିଅକୁ ନ୍ୟାୟ ନ ମିଳିବା ଯାଏ ଆମେ ଚୁପ୍ ହେଇ ବସିବୁନି, ଆମେ ଯାଇ ପୋଲିସରେ କମ୍ପ୍ଲେନ୍ ଦେବୁ। କହମିନା, ତୁ ପୁରା ମତେ ତୋ କଥା କହିବୁ ବୋଲି କହୁଥିଲୁ, କହୁନୁ। ସୁରେନ୍ଦ୍ର ବାବୁ, କାଲି ଯେତେବେଳେ ମୁଁ ସରସ୍ୱତୀ ମାଉସୀଙ୍କ ଘରକୁ ଯାଇଥିଲି ସେତେବେଳେ ବାବୁ ପଛରେ ଜ୍ୟୋତି ଆସୁଛି। ଶିଖା ହଉ, ମୁଁ ତମକୁ କେତେ ଖୋଜି ସାରିଲୁଣି। ସେପଟେ ମାନସିକ ପୂଜା ପାଇଁ ସବୁ ଜିନିଷ ରେଡି ହେଇସାରିଲାଣି, ନନା ବି ଆମକୁ ଅପେକ୍ଷା କରିଛନ୍ତି। ଆସ ପୂଜା ଆରମ୍ଭ କରିବା। ହେଲେ ମୀନା, ଇଏ କିଏ? କରିଦେବ ମ୍ୟାଡ଼ାମ, ଗୋଡ଼ ପଦ ମୋର ଖସିଗଲା। ଆରେ ଆରେ, ସେ କିଛି ନାହିଁ ଭଉଣୀ, ତମେ ଠିକ୍ ଅଛ ତ? ହଁ ମୁଁ ଠିକ୍ ଅଛି। ମୀନା, ସିଏ କୁଆଡ଼େ ଗଲେ? ଏଇଠି ତ ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ଆପଣ ତ ଆମ ଦୁଇ ଜଣଙ୍କୁ ଏଠି ଦେଖିସାରିଛନ୍ତି, ଆପଣଙ୍କୁ ଆଉ କ'ଣ ଲୁଚେଇବି? ପ୍ରକୃତରେ ସିଏ ହେଉଛନ୍ତି ମୋ ବୟଫ୍ରେଣ୍ଡ, ଆଉ ମୋତେ ଦେଖା କରିବାକୁ ଆସିଥିଲେ। ସିଏ ବହୁତ ଲାଜକୁଳେ ଦିଦି, ଆପଣ ଆସିଲେ ତ ସେଇଥିପାଇଁ ଚାଲିଗଲେ। ଆରେ ଇଏ କି କଥା, ତମେ ଦୁଇ ଜଣ ତ ପରସ୍ପରକୁ ସମୟ ଦେବା ଦରକାର, ତା ଛଡ଼ା ଉଭୟ ଉଭୟଙ୍କୁ ଭଲ ତ ପାଉଛ ନା, ଏଥିରେ ଡରିବାରେ କ'ଣ ଅଛି ଆଉ ଲାଜ କରିବାରେ କ'ଣ ଅଛି? ଏଥର ତମେ ଗୋଟେ କାମ କରିବ, ନେକ୍ସଟ ଟାଇମ୍ ତମେ ଯେତେବେଳେ ଦେଖା କରିବ ତାଙ୍କୁ ଆମ ସମିତିକୁ ଡାକିଦେବ, ହେଲା? ଏବେ ଚାଲ, ହୋମ ପାଇଁ ସମୟ ହେଇଗଲାଣି, ଭିତରକୁ ଯିବା। ଆସ ମଣିଷ ସୁତେ ସୁତେରେ ରକ୍ଷା ପାଇଗଲା, ନହେଲେ ତ ମୁଁ ପୁରାପୁରି ଫସି ଯାଇଥିଲି। ଜ୍ୟୋତି ଯଦି ମୋତେ ଆଉ ମୀନାକୁ ଏକା ସାଙ୍ଗରେ ଦେଖିଦେଇଥାନ୍ତା ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା, ମୋର ସବୁ ପ୍ଲାନ୍ ପୁରାପୁରି ବେକାର ହେଇଯାଇଥାନ୍ତା। ସାର୍,
ତା ଛଡ଼ା ମୀନା ତ ମୋର ସବୁ ବନ୍ଦୋବସ୍ତ କରିଦେଇଛି, ତାହେଲେ ମୋତେ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଜ୍ୟୋତିଲ, ତୁ ଖୁବ୍ ଶୀଘ୍ର ସବୁଦିନ ପାଇଁ ମୋର ହେଇଯିବୁ, କେବଳ ମୋର। ଆମେ ଆମ ଝିଅର ବାହାଘର କରିପାରିଲୁନି ସିନା, ହେଲେ ହେଲେ ଆମ ଝିଅକୁ ନିଶ୍ଚୟ ନ୍ୟାୟ ଦେବୁ। ଯଶୋଦା, ଚାଲ ଏଠୁ। ଏମାନଙ୍କର ଯେତେ ବଡ଼ ଖାନଦାନ ହେଉ ନା କାହିଁକି, ମୁଁ ଏମାନଙ୍କୁ ଡରିବିନି। ଏମାନଙ୍କର ଧନ ସମ୍ପତ୍ତି ତୁଳନାରେ ମୋର ବି କିଛି କମ୍ ସମ୍ପତ୍ତି ନାହିଁ। କେସ୍ ଲଢ଼ି ଲଢ଼ି ପଛେ ମୁଁ ତାଣ୍ଡର ଭିକାର ହେଇଯିବି, ହେଲେ ମୁଁ ସୀମାକୁ ନିଶ୍ଚୟ ନ୍ୟାୟ ଦେବି, ନିଶ୍ଚୟ ନ୍ୟାୟ ଦେବି। ଚାଲ ଯଶୋଦା, ଟିକେ ରହିଯାଆନ୍ତୁ ଆଜ୍ଞା, ଆପଣ କୁଆଡ଼େ ଯିବା ଦରକାର ନାହିଁ। ପୂଜାରୀର ସ୍ତ୍ରୀ ମୋତେ ଦେଖିବାକୁ ଚାଲିଯାଉଛି କ'ଣ? ମୋତେ ଯାଇ ଦେଖିବାକୁ ପଡ଼ିବ କିଏ ରହୁଛି କେଉଁଠି, ତାପରେ ଯାଇ ରତ୍ନାଦେବୀଙ୍କୁ ଖବର ଦେବାକୁ ପଡ଼ିବ। ଅତୀତର ସେ ଭୟଙ୍କର ଘଟଣା ଆଉ ସେ ଘଟଣା ସହ ଜଡ଼ିତ ଥିବା ଲୋକଙ୍କଠୁ ମୁଁ ମୋ ନିଜକୁ ଆଉ ମୋ ପିଲାମାନଙ୍କୁ ଏତେ ବର୍ଷ ହେଲା ଲୁଚେଇକି ରଖିଥିଲି, ହେଲେ ଆଜି ହଠାତ୍ ଏମିତି କାହିଁକି ହେଲା? ସେ ଝୁରିଆ ମୋତେ ଏବେ ଦେଖି ନେଇଛି, ଇଏ ଯଦି ଆମ ବିଷୟରେ ଯାଇ ସାନ ସାନ୍ତେଙ୍କୁ କହିଦେବ, ତାପରେ ତାପରେ ଆମ ଅବସ୍ଥା କ'ଣ ଯେ ହେବ। ଏ ଭଗବାନ, ଆମକୁ ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର। କୁଆଡ଼େ ଗଲା ସେ ପୂଜାରୀର ସ୍ତ୍ରୀ? ଏହିପଟ ଦେଇ ଯାଉଥିଲା, ହଠାତ୍ କୁଆଡ଼େ ଚାଲିଗଲା। ଆରେ ଭାଇ, ତମେ ଏଇଠି ଅଛ? ମୁଁ ତମକୁ ଚାରିଆଡ଼େ ଖୋଜି ସାରିଲିଣି। ଆସିଲ, ଆସ, ତମକୁ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି। କୁଆଡ଼େ ଯାଇଛ ଯେ ଯାଇଛ, କ'ଣ କହିବ? ଓହୋ ଭାଇ, ତମେ ଆଗେ ଆସ ତ, ତାପରେ ମୁଁ ତମକୁ କହୁଛି। ଆସ, ଆରେ ଆସ। ଏ ତ ସୁରେନ୍ଦ୍ର, ଏ ତ ଏଇଠି ଅଛି। ତା ମାନେ ଗାଁ ଛାଡ଼ି ଚାଲିଯିବା କଥାଟା ପୁରାପୁରି ନାଟକ ଥିଲା, ଆଉ ସେ ପୁଣି ଏବେ ଝୁରିଆ ସାଙ୍ଗରେ ମିଶି ଯାଇଛି। ଭଗବାନ, ଏମାନେ ଦୁଇ ଜଣ ମିଶି
ମୋର ଆଉ ମୋ ପରିବାରର କିଛି ଗୋଟେ ବଡ଼ କ୍ଷତି କରିବାକୁ ଷଡ଼ଯନ୍ତ୍ର କରୁନାହାନ୍ତି ତ? ଏଠି କି ତାଂସା ଚଲେଇଛୁ? ଗୋଟେ ଝିଅ ଜୀବନକୁ ନେଇକି ମଜାକ କରିବାକୁ ତୋର ସାହସ କେମିତି ହେଲା? ସୀମାର ତ କିଛି ହେଇନି, ସେ ବଞ୍ଚିଛି, ଭଲ ଅଛି। ତୁ କେମିତି କହିପାରିଲୁ ସେ ମରିଯାଇଛି ବୋଲି? କ'ଣ ଚାଲିଛି ଏସବୁ? ଆରେ କ'ଣ ଚାଲିଛି ଏସବୁ? ତୁ ଭଲ ଭାବରେ ଜାଣିଛୁ ଆଜି ମୋର ବାହାଘର, ଆଉ ତୁ ଏଇ ସମୟରେ ଏମିତି ମଜାକ କରୁଛୁ। ମୁଁ କାହିଁକି ମଜାକ କରିବି ଭାଇ, ବରଂ ଏ ଘର ଲୋକମାନେ ମଜାକ କରୁଛନ୍ତି। ଜଣଙ୍କ ଜୀବନକୁ ସେ ମଜାକ ବୋଲି ଭାବିଛନ୍ତି। କେବଳ ନିଜର ଜିଦି ରଖିବାକୁ ଯାଇ ସେ ଜଣଙ୍କ ଜୀବନକୁ ସବୁଦିନ ପାଇଁ ନଷ୍ଟ କରିବାକୁ ଯାଉଛନ୍ତି। ସେ ଏମିତି ଗୋଟେ ସମ୍ପର୍କର ସେତୁ ଗଢ଼ିବାକୁ ଚାହୁଁଛନ୍ତି ଯେଉଁ ସେତୁରେ ଆଗକୁ ବଢ଼ିଲେ କାନ୍ଦିବା ଛଡ଼ା ଭବିଷ୍ୟତରେ ଆଉ କିଛି ଉପାୟ ନଥିବ। ବହୁତ ହେଇଗଲା, ବହୁତ ହେଇଗଲା, ତୋର ଫାଲତୁ କଥା ଏବେ ବନ୍ଦ କର। ଏତେ ଦିନ ପରେ ମୋତେ କିଛି କହିବାର ସୁଯୋଗ ମିଳିଛି ଭାଇ, ପ୍ଲିଜ୍ ତମେ ମୋତେ କହିବାକୁ ଦିଅ। ସତ ଘଟଣା କ'ଣ ମୁଁ ପୁରା କହିଦିଏ, ତାପରେ ଯଦି ମୋ କଥା ତୁମକୁ ଫାଲତୁ ଲାଗେ ତାପରେ ମୁଁ ସମସ୍ତଙ୍କୁ ଭୁଲ ମାଗି ଏଠୁ ଚୁପଚାପ ଚାଲିଯିବି। ତୁ କେଉଁ ସତ ଘଟଣା ବିଷୟରେ କହିବାକୁ ଚାହୁଁଛୁ ଅଜୟ? ଦାଦା, କାଲି ଚନ୍ଦନପାଟଣା ଗାଁରେ ସୀମା ହଜିଯାଇଥିଲା, ଆଉ ସେଠି ତାକୁ କିଛି ଗୁଣ୍ଡା ଉଠେଇ ତାଙ୍କ ଆଡ୍ଡାକୁ ନେଇଯାଇଥିଲେ, ଯୋଗକୁ ମୁଁ ସେତିକି ବେଳେ ତାକୁ ଆଡ୍ଡା ଦେଇ ଯାଉଥିଲି। ହଠାତ୍ ଗୋଟେ ଝିଅର ବିକଳ ଚିତ୍କାର ଶୁଣିଲି, ଆଉ ତାପରେ ଅଜୟ, ଇଏ ତ ସେଇ ଝିଅ ଯାହାକୁ ଆଜି ଆମେ ସକାଳେ ଦେଖିଥିଲେ। ଆଚ୍ଛା, ତାହେଲେ ଅଜୟ ହିଁ କାଲି ଯାଇ ସେ ସୁରେନ୍ଦ୍ର ଆଡ଼ରୁ ସେ ପାଗଳିକୁ ନେଇ ଆସିଛି। ଆମର ସେଠି ପହଞ୍ଚୁ ପହଞ୍ଚୁ ଟିକେ ଡେରି ହେଇଗଲା, ନହେଲେ ସେ ପାଗଳି ସହ ୟାକୁ ବି ସେଠି ମୁଁ ପୋତି ଦେଇଥାନ୍ତି। ଆପଣମାନେ ଏ ବିଷୟରେ ସୀମାକୁ ସବୁକିଛି ପଚାରି ଦିଅନ୍ତୁ, ତିନି ହିଁ ଆପଣଙ୍କୁ ସବୁ ସତ କଥା କହିଦେବ। ସେମାନେ ଜମା ବି ଭଲ ଲୋକ ନଥିଲେ, ସେମାନେ ମୋତେ ବହୁତ ଡରେଇଲେ। ଇଏ ଆଉ ସେ ଝିଅ, ସେମାନେ ମୋତେ ତାଙ୍କ ଠାରୁ ବଞ୍ଚେଇକି ନେଇକି ଆସିଲେ, ଆଉ କାଲି ରାତିରେ ମୁଁ ସେ ଝିଅ ଘରେ ଥିଲି, ଆଜି ମୋତେ ଇଏ ନେଇକି ଆସିଲେ। ମାମା, ଏମାନେ ବହୁତ ଭଲ ଲୋକ। ଅଜୟ ବାବୁ, ମୁଁ ଏ ଜନ୍ମରେ ଆପଣଙ୍କ ଋଣ ଶୁଝିପାରିବି? ଆପଣ ମୋ ପାଇଁ କିଛି କରିବା କଥା ଭାବନ୍ତୁନି ଅଙ୍କଲ, ବରଂ ଆପଣଙ୍କ ଝିଅ ପାଇଁ ଯାହା ପ୍ରକୃତରେ ଠିକ୍ ଆପଣ ସେହି କାମ ହିଁ କରନ୍ତୁ। ତାଛଡ଼ା କାଲି ସୀମା ସହ ଯାହା ବି ହେଲା ସେଟା ଅନ୍ୟ କେଉଁ ଝିଅ ସହିତ ବି ହେଇପାରିଥାନ୍ତା।
କେବଳ ଅନ୍ୟ କେଉଁ ଝିଅ ଆଉ ସୀମା ଭିତରେ ଫରକ ଏଇଆ ଯେ ସୀମାର ମାନସିକ ପରିସ୍ଥିତି ଯାହା ସିଏ କେଉଁ ବି ପରିସ୍ଥିତିରୁ ବାହାରିବା ପାଇଁ ନିଜେ କିଛି ବାଟ ଖୋଜିପାରିବନି। କାଲି ସିନା ସୀମାକୁ ମୁଁ ସେ ଗୁଣ୍ଡାମାନଙ୍କ ପାଖରୁ ଖସାଇ ଆଣିଲି, ହେଲେ କାଲି ସକାଳେ ଯଦି ପୁଣି ସୀମାର କିଛି ଅସୁବିଧା ହେବ ସେତେବେଳେ ମୁଁ ତ ତା ପାଖରେ ନଥିବି ନା। ତାହେଲେ ଆପଣ ହିଁ କୁହନ୍ତୁ ଅଜୟ ବାବୁ, ଆମେ ଏବେ କ'ଣ କରିପାରିବୁ? ଆପଣ ହିଁ ସବୁକିଛି କରିପାରିବେ ଆଣ୍ଟି। ଆପଣ ହିଁ ତା ପାଖେ ପାଖେ ରହି ତାକୁ ଭୁଲ ଠିକ୍ର ବିଚାର ବତେଇ ପାରିବେ। ତାକୁ ଏବେ ଆପଣମାନଙ୍କର ଭଲ ପାଇବା ଦରକାର। ହେଲେ ଆପଣମାନେ ନିଜେ ସାମାଜିକ ଦାୟିତ୍ୱରୁ ମୁକ୍ତ ହେବା ପାଇଁ ବାହାଘର, ଶାଶୁଘର, ସଂସାର ଏତେ ବଡ଼ ଦାୟିତ୍ୱ ସୀମା ମୁଣ୍ଡ ଉପରେ ନଦୀ ଦେବାକୁ ବାହାରିଛନ୍ତି। ସୀମାକୁ ଏବେ ଭଲ ଭାବରେ ଟ୍ରିଟମେଣ୍ଟ ଦରକାର ଅଙ୍କଲ। ହେଲେ ଆପଣ ତାକୁ ଶାଶୁଘର ଲୋକଙ୍କ କଥା ବୁଝିବା ପାଇଁ ପଠାଇ ଦେବାକୁ ବାହାରିଛନ୍ତି। ସିନ୍ଦୁର କ'ଣ, ସଂସାର କ'ଣ ସେ ପର୍ଯ୍ୟନ୍ତ କିଛି ବି ଜାଣିନି। ହେଲେ ଆପଣ ତାକୁ ବିବାହ ବନ୍ଧନରେ ବାନ୍ଧି ଦେବା ପାଇଁ ସବୁ ବନ୍ଦୋବସ୍ତ କରିସାରିଛନ୍ତି। ଆପଣମାନେ ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖନ୍ତୁ ତ, ଯିଏ ନିଜେ ନିଜ ଯତ୍ନ ନେଇ ଜାଣିନି ସେ ତା ସ୍ୱାମୀର ଯତ୍ନ କେମିତି ନେବ, ତା ଶାଶୁଘର ଲୋକଙ୍କର ଯତ୍ନ କେମିତି ନେବ, ସିଏ ଏତେ ବଡ଼ ପରିବାର, ଏତେ ବନ୍ଧୁବାନ୍ଧବ, ସବୁ ଲୋକଙ୍କର ଯତ୍ନ କେମିତି ନେବ ସିଏ। ଏ ବାହାଘର ଆରେଞ୍ଜମେଣ୍ଟସ୍ ଦେଖିକି, ସୀମାର ଏମିତି ଅବସ୍ଥା ଦେଖିକି ଏସବୁ କଥା ମୋ ମୁଣ୍ଡ ଭିତରକୁ ଆସିଥିଲା, ସେଇଥିପାଇଁ ମୁଁ ଏତେ ସବୁ କଥା କହିଗଲି। ଆଉ ମୁଁ ନିଜେ ଜାଣିଛି ମୁଁ ଯାହା ବି କହିଲି ଏଥିରେ ଟିକେ ହେଲେ ବି ମିଛ ନାହିଁ।